ହଁ ପିଲାମାନେ, ଆଜି ଆମେ ସାଧାରଣ ଜ୍ଞାନ, ଯେଉଁ ଜେନେରାଲ ନଲେଜ୍ ଅଛି ପିଲାଙ୍କ ପାଇଁ, ସେଇଟା ଡିସ୍କସନ୍ କରିବା। ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ସ ୱିଥ୍ ଆନ୍ସର୍, ଏହାର ପାର୍ଟ ୱାନ୍ ଆମେ ପଢ଼ିବା। ପ୍ରଥମେ ଆମେ ପଢ଼ିବା, ଦେଖ, ଭାରତର ରାଜ୍ୟ ଓ ରାଜଧାନୀ। ଗୋଟିଏ ପ୍ରଶ୍ନର ଚାରୋଟି ବିକଳ୍ପ ଅଛି, ତୁମେ ସେ ପ୍ରଶ୍ନ ଗୁଡ଼ିକ ଦେଖିବ ଆଉ ସେଇ ସମୟ ମଧ୍ୟରେ କହିବାକୁ ଚେଷ୍ଟା କରିବ, ତୁମର ଜ୍ଞାନ ପରୀକ୍ଷା କରିପାରିବ, ସାଧାରଣ ଜ୍ଞାନ। ଦେଖ, ପ୍ରଥମ ପ୍ରଶ୍ନ, ଆମ ଦେଶରେ ବର୍ତ୍ତମାନ କେତୋଟି ରାଜ୍ୟ ଅଛି? ଏରେ 27, ବିରେ 28, 3ରେ 29, ଡିରେ 30। କେଉଁଟା ଠିକ୍? ସିରେ 29, ଡିରେ 30। ତୁମର ଦେଖ, ତୁମର ଜ୍ଞାନ ପରୀକ୍ଷା କର, ସମୟ ଅନୁସାରେ କହିବାକୁ ଚେଷ୍ଟା କର। ବର୍ତ୍ତମାନ 5 ସେକେଣ୍ଡ ସରିଗଲା, ତେଣୁ ଉତ୍ତର ହେଉଛି 28ଟି ରାଜ୍ୟ ବର୍ତ୍ତମାନ। ତାପରେ ଦ୍ୱିତୀୟ ପ୍ରଶ୍ନ, ଆମ ଦେଶରେ ବର୍ତ୍ତମାନ କେତୋଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି? ଏ ହେଉଛି 7, ବିରେ 8, ସିରେ 9, ଡିରେ 10। କେଉଁଟା ଠିକ୍? ଏ, ବି, ସି, ଡି। 7, 8, 9, 10। ସମୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ତେଣୁ 5, 4, 3, 2, 1। ବର୍ତ୍ତମାନ ଦେଖ, ତୁମର ଉତ୍ତରଟି ତୁମେ ଯେଉଁଟା ଭାବୁଛ ସେଇ ଅନୁସାରେ କ'ଣ ହେଉଛି? ସଠିକ ଉତ୍ତର ହେଉଛି 8। ତୃତୀୟ ପ୍ରଶ୍ନ, କର୍ଣ୍ଣାଟକର ରାଜଧାନୀର ନାମ କ'ଣ? ଏ, ବେଙ୍ଗାଲୁରୁ, ବି, ଚେନ୍ନାଇ, ସି, ମୁମ୍ବାଇ, ଡି, ରାଞ୍ଚି। ଦେଖ, ଭାବ କ'ଣ ହୋଇପାରିବ କର୍ଣ୍ଣାଟକର ରାଜଧାନୀ? ସଠିକ ଉତ୍ତର କ'ଣ? ନା, ବେଙ୍ଗାଲୁରୁ। ନେକ୍ସଟ ନମ୍ବର 4 ଦେଖ, ଉତ୍ତରପ୍ରଦେଶର ରାଜଧାନୀର ନାମ କ'ଣ? ଏରେ ନୂଆଦିଲ୍ଲୀ, ବିରେ ପାଟନା, ସିରେ ଗାନ୍ଧୀନଗର, ଡିରେ ଲକ୍ଷ୍ନୌ। ସମୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ସମୟ ସରିଗଲା, ବର୍ତ୍ତମାନ ତୁମର ଉତ୍ତରଟା କ'ଣ? ନା, ଉତ୍ତରଟା ହେଉଛି ଲକ୍ଷ୍ନୌ। ନମ୍ବର 5, ରାଜସ୍ଥାନର ରାଜଧାନୀର ନାମ କ'ଣ? ରାଜସ୍ଥାନର ରାଜଧାନୀ ଏରେ ଭୋପାଳ, ବିରେ ଜୟପୁର, ସିରେ ରାୟପୁର, ଡିରେ ଗାନ୍ଧୀନଗର। ସଠିକ ଉତ୍ତର କ'ଣ ହେବ? ଟିକେ ଭାବିକି କୁହ କ'ଣ ହେବ। ନା, ସଠିକ ଉତ୍ତର ହେଉଛି ଜୟପୁର। ନମ୍ବର 6, ହିମାଚଳ ପ୍ରଦେଶର ରାଜଧାନୀର ନାମ କ'ଣ? ଏରେ ନୂଆଦିଲ୍ଲୀ, ବିରେ ଚଣ୍ଡିଗଡ଼, ସିରେ ଶିମଳା, ଡିରେ ପାଟନା। ତୁମର ସମୟ ଆରମ୍ଭ ହୋଇଯାଇଛି, 5, 4, 3, 2, 1। ସଠିକ ଉତ୍ତର ତୁମର କ'ଣ? ନା, ଶିମଳା। ନମ୍ବର 7, ମଣିପୁରର ରାଜଧାନୀ ନାମ କ'ଣ? ଏ, କୋହିମା, ବି, ଶିଲଂ, ସି, ଇମ୍ଫାଲ, ଡି, ଶିମଳା। ତେଣୁ ତୁମର ସମୟ ଆରମ୍ଭ ହୋଇଯାଇଛି, କହିବାକୁ ଚେଷ୍ଟା କର। ସଠିକ ଉତ୍ତରଟି ତୁମର ଇମ୍ଫାଲ। ନମ୍ବର 8, ଝାଡ଼ଖଣ୍ଡର ରାଜଧାନୀର ନାମ କ'ଣ? ଏରେ ରାୟପୁର, ବିରେ ଅମରାବତୀ, ସିରେ ହାଇଦ୍ରାବାଦ, ଡିରେ ରାଞ୍ଚି। ତୁମର ସମୟ ଆରମ୍ଭ ହୋଇଯାଇଛି, 5, 4, 3, 2, 1। ସଠିକ ଉତ୍ତରଟା ହେଉଛି ରାଞ୍ଚି। ନମ୍ବର 9, ଉତ୍ତରାଖଣ୍ଡର ରାଜଧାନୀର ନାମ କ'ଣ? ଏରେ ଡେରାଡୁନ, ବିରେ ଅଗରତାଲା, ସିରେ ଆଇଜଲ, ଡିରେ ଲକ୍ଷ୍ନୌ। ସଠିକ ଉତ୍ତର କ'ଣ ହେବ? ତୁମର ଟାଇମିଂ ସୁରୁ, 5, 4, 3, 2, 1। ସଠିକ ଉତ୍ତର ହେଉଛି ଡେରାଡୁନ। ନମ୍ବର 10, ଗୋଆର ରାଜଧାନୀର ନାମ କ'ଣ? ଏରେ ମୁମ୍ବାଇ, ବିରେ ଚଣ୍ଡିଗଡ଼, ସିରେ ପାନାଜୀ, ଡିରେ କୋହିମା। ସୋ ଗୋଆର ରାଜଧାନୀ ହେଉଛି କ'ଣ? ନା, ଦେଖ ଉତ୍ତରଟା ଆସିବ। ବର୍ତ୍ତମାନ ଟାଇମିଂ ଚାଲିଛି, ଟାଇମିଂ ସରିଗଲା, ଉତ୍ତରଟା ହେଉଛି ପାନାଜୀ। ନମ୍ବର 11, ତେଲେଙ୍ଗାନାର ରାଜଧାନୀର ନାମ କ'ଣ? ଅମରାବତୀ, ଏରେ ଅମରାବତୀ, ବିରେ ହାଇଦ୍ରାବାଦ, ସିରେ ବେଙ୍ଗାଲୁରୁ, ଡିରେ ହେଉଛି ଭୋପାଳ। ସଠିକ ଉତ୍ତର ହେଉଛି କ'ଣ? ଦେଖ, ଯେ ବର୍ତ୍ତମାନ ସମୟ ଆରମ୍ଭ ହୋଇଯାଇଛି, ସମୟ ସରିଲା ପରେ ସଠିକ ଉତ୍ତର ଦେଖାଇବ, ଯେ ସଠିକ ଉତ୍ତର ହେଉଛି କ'ଣ? ହାଇଦ୍ରାବାଦ। ନମ୍ବର 12, ମିଜୋରାମର ରାଜଧାନୀର ନାମ କ'ଣ? ଇମ୍ଫାଲ, ଏରେ ଇମ୍ଫାଲ, ବିରେ ଆଇଜଲ, ସିରେ ଦିସପୁର, ଡିରେ ଇଟାନଗର। ସଠିକ ଉତ୍ତର ହେଉଛି କ'ଣ? ଦେଖ, 5, 4, 3, 2, 1। ସଠିକ ଉତ୍ତର ହେଉଛି, ଦେଖ, ଏହାର ଉତ୍ତରଟା ହେଉଛି ଆଇଜଲ। ନେକ୍ସଟ ଦେଖ, 13 ନମ୍ବର ପ୍ରଶ୍ନ, ପୁଡୁଚେରୀର ରାଜଧାନୀର ନାମ କ'ଣ? ପୁଡୁଚେରୀର ଏ ରେ ହେଉଛି ଡାମନ, ବିରେ ପୋର୍ଟ ବ୍ଲେୟାର, ସିରେ ପଣ୍ଡିଚେରୀ, ଡିରେ ଚଣ୍ଡିଗଡ଼। ତୁମର ଦେଖ, 5, 4, 3, 2, 1। ସଠିକ ଉତ୍ତର ହେଉଛି ଦେଖ, ପଣ୍ଡିଚେରୀ।
नंबर 14 लाक्षाद्वीप, लाक्षाद्वीप राजधानी नाम कौन? ए रे कावारत्ती, डी रे बी रे आइजल, सी रे दिसपुर, डी रे ईटानगर। तुमर समय आरंभ हो जाइछि। सठिक उत्तर कौन हम? ए बी सी डी भितर सठिक उत्तर हूँ ए कावारत्ती। तापर शेष प्रश्न 15 नंबर क्वेश्चन, आसाम राजधानी नाम कौन? ए रे शिलांग, बी रे दिसपुर, सी रे चंडीगढ़, डी रे ईटानगर। सठिक उत्तर कौन हम ना समय सरीगला आम अपेक्षा करवा कौन तार उत्तर? देख तार उत्तर हूँ दिसपुर। तेणु पाने तुम्हें आज कार्यक्रम को जो क्विज कार्यक्रम जोटा अच्छी देख लमती सब क्विज सब जिके सब मन रखे परवर्ती क्लास रे से गुड़ा सब आलोचना करवा। धन्यवाद।